ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଭଲରେ ଅଛି, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। ସକାଳୁ ମୁଁ ଗାଧେଇକି ଆସିଲି ଏବେ। ତ ତା ବାପା ସେଠି ମାଛ କେଳୁଥିଲେ, ମୋତେ କହିଲେ ଜଲ୍ଦି ଆସ, ମୁଁ ଟିକେ ପୂଜା କରିବି, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସିନ୍ଦୁର ଫିନ୍ଦୁର ଲଗେଇକି ପୂଜା କରିମି। ବହୁତ ଦିନ ହେଲାଣି, 3 ଦିନ ହେଲାଣି ମୁଣ୍ଡ ଧୋଇଥିନି, ମୁଣ୍ଡ ଟିକେ ତେଲ ଦେଇନାହିଁ, ସେଥିପାଇଁ ଭଲ ଲାଗୁନାହିଁ, ମୁଣ୍ଡଟା ବିନ୍ଧୁଛି, ଦେହଟା ବି ମୋର ଟିକେ ଭଲ ନାହିଁ। ସେଥିପାଇଁ ଏଠି ବସିକି ମୁଣ୍ଡ ଟିକେ ତେଲ ଦେଇଦେବି ଭାବିନି। ଗାଧୋଇବା ଆଗରୁ ସବୁଦିନ ତେଲ ଲଗାଏ, କାହିଁକିନା ଆଜି ମୋର ମନ ନଥିଲା, ସେଥିପାଇଁ ମୁଁ ଗାଧୋଇ ପଳେଇ ଆସିଥିନି। ତାପରେ ତ ମୁଣ୍ଡ ବିନ୍ଧିଲା, ମୁଁ ଭାବିନି ଯାଉଛି ତେଲ ଲଗେଇଦେବି ଟିକେ, ନହେଲେ ଶାନ୍ତି ଲାଗିବ। ରାତିରୁ ମୁଣ୍ଡ ପୁରା ଦିକ୍ ଦିକ୍ ହେଉଥିଲା, ନିଦ ବି ଠିକ୍ସେ ହେଇନାହିଁ, ସେଥିପାଇଁ ତେଲ ଟିକେ ଲଗେଇ ଦେଉଛି। ଏ ସିନ୍ଦୁର ଟିକେ ପିନ୍ଧିବ କି ଛୁଆକୁ ଖୋଇମି ବେଲକା ସେ ସକାଳ କାର୍ଡ଼ ଭାରି ଯିଏ ଉଠିବ ମାନେ ପଳେଇବ। ତାକୁ ଖୋଇବା ନାଗି ତାକୁ ଗୁଡ଼ି ଗୁଡ଼ି ଧରିକି ଆଣ, ତ ବ୍ରସ୍ କର। ବ୍ରସ୍ କରିବା ପାଇଁ ତାକୁ ଘଣ୍ଟେ ଲାଗିବ, ବ୍ରସ୍ କରିବନି, ବ୍ରସ୍ ଧରିକି ବସିବ। ସେଥିପାଇଁ ଆଜି ବହୁତ ଲେଟ୍ ହେଇଗଲାଣି ରୋଷେଇ। ମୋତେ ଜଲ୍ଦି ଆସିତେ କହିଥିଲେ, ମୁଁ ଏଠି ବସିକି ମୁଣ୍ଡ ଫୁଣ୍ଡ କୁଣ୍ଡଉଛି ଭଲସେ। ଗଲେ ମୋତେ ଗାଳି ଦେବେ, କହିବେ ସେତେ ମୁଁ ଗଲନି ଗାଧୋଇବା ପାଇଁ, ଏତେ ମୁଞ୍ଜା ତୁମ ଗାଧୁଆ ସରୁନାହିଁ। ମୁଁ କ'ଣ କରିବି? ଯାଇଥିଲି ଟିକେ, ସେଠି ଭିଡ଼ ଥିଲା, ସେଠି ଟିକେ ଠିଆ ହେଇଗନି। ଏଠି ମୁଁ ପୂଜା କରିଦେନି, ପୂଜା କରିସାରିକି ଯିମି ରୋଷେଇ ଘରକୁ। ଆଉ ଛୁଆ ଏତେ ପର୍ଯ୍ୟନ୍ତ ଆସିନାହିଁ, ମୁଁ ତାକୁ ପୁଣି ତଳୁ ନେଇକି ତା ବାପା ପାଖକୁ ରୋଷେଇ ରୁମକୁ ନେଇକି ଯିମି। ତା ବାପା ମାଛ କାଟାକୁଟି କରିକି ରଖିଦେଇକି ପଳେଇଛନ୍ତି। ମେଡ଼ିସିନ ଆଣିତେ ଟିକେ ଗଲେ। ଏଠି ଗୁଲୁ ମୋତେ ବାର ବାର ପଚାରୁଛି, ମୋ ପାପା କାହିଁ, ପାପା କାହିଁ? ମୁଁ କହିଲି ପାପା ମେଡ଼ିସିନ ଆଣିତେ ଯାଇଛନ୍ତି, ମୁଁ ଯିମି। ହଉ ସେ ମୋ ନା ଚାଲିବେ, ଏବେ ଚାଲି ଆସିବେ, ଖାଲି ଯିବେ ମେଡ଼ିସିନ ନେଇକି ପଳେଇ ଆସିବେ, ଆଉ ତୁମେ ଖାଇଦିଅ। ନା, ମୁଁ ପାପା ଆସିନେ ଖାଇମି, ଏବେ ଖାଇମିନି। ସେପଟେ ଯୁଗାଡ଼ କରୁଛି, ଏପଟର ମାଛ ଭାଜୁଛି, ସେପଟରୁ ପୁଣି କଢ଼େଇ ବସିଛି, ସେପଟରୁ ତରକାରୀ ରାନ୍ଧିମି ଟିକେ। କ'ଣ କରିବା, ସ୍ତ୍ରୀ ଲୋକମାନେ ସବୁ ପ୍ରକାର କାମ ଏକା ସାଙ୍ଗରେ ହ୍ୟାଣ୍ଡେଲ୍ କରତେ ହେବ। ସେପଟେ ଛୁଆର ଲେଟ୍ ହେଇଯାଉଛି, ସିଏ ଖାଇବ, ସେ ଖାଉନାହିଁ, ବ୍ରସ୍ ଧରିକି ବସିଛି। ଏପଟର କଢ଼ା ବସିଛି, ଆଉ ଗୋଟେ ଛୁଆ କେଡ଼ି ନେଇକି ଖାଇବା ନେଇକି କେଡ଼ି ବସିଛି। ଗୁନୁ, ତୁମେ ଭିତରକୁ ଆସିକି ବସି ଖାଅ। ଏଠି ସମସ୍ତେ ଖାଇତେ ବସିଛେ, ତରକାରୀ ହେଇଗଲା, ମାଛ ଝୋଳ ଆଉ ଟିକେ ଏ ମୂଳା ଆଳୁ ତାକୁ ରାତିରେ ଚିକେନ୍ ଆଚାର ଆମେ ଖାଇଥିଲୁ। ଜୟ ଜଗନ୍ନାଥ, ରହୁଛି।